ଜଗତସିଂହପୁର ଜିଲ୍ଲା ନୌଗାଁ ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଶାଳଜଙ୍ଗ ବୁଡ଼ ଆଜି ଆରମ୍ଭ ହୋଇଯାଇଛି। ଅନେକ ଧର୍ମାବଲମ୍ବୀ ଭକ୍ତମାନଙ୍କ ସହ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନଙ୍କ ଭିଡ଼ ଜମିଛି। ଅଖଣ୍ଡ ଝାଡ଼ଧ୍ୱନି ଓ ବାବାଙ୍କ ସାନ୍ନିଧ୍ୟ ଲାଭ କରିବା ସହ ଦୁରାଗ୍ୟର ଓ ଆରୋଗ୍ୟ ଲାଭ ନିମନ୍ତେ ଲୋକମାନେ ଏଠାକୁ ଆସୁଥିବା ବିଶ୍ୱାସ ରହିଛି। ପ୍ରତିବର୍ଷ ମାଘ ଚତୁର୍ଦ୍ଦଶୀ ଦିନ ଏହି ବୁଡ଼ ପାଳନ ହେଉଥିବା ବେଳେ ଏହା 7 ଦିନ ଧରି ଚାଲିଥିବା ଜଣାପଡ଼ିଛି। ଜଗତସିଂହପୁରରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।